ଖୁସି ମୁଣ୍ଡରେ ଚଡ଼କ। ଅମଳ ସମୟରେ ଉଜୁଡ଼ିଗଲା ଚାଷ, ପ୍ରଥମେ ବିଳମ୍ବିତ ଓ ପରେ ଅଦିନିଆ ବର୍ଷା ସାଧିଲା ତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଖାଲପାଳ ଗାଁ ଧାନ ଫସଲ ଅମଳ ସମୟରେ ବଢ଼ିଛି ଚାଷୀଙ୍କର ଚିନ୍ତା। ଜମିରେ ଧାନ ଲହଡ଼ି ମାରୁଥିବା ବେଳେ ଚକଡ଼ା ପୋକ ଲାଗି ଫସଲ ନଷ୍ଟ ହୋଇଯାଉଛି। ବର୍ଷା ପାଇଁ ବିଳମ୍ବରେ ଚାଷ ଆରମ୍ଭ କରିଥିବା ଚାଷୀ ଫସଲ ପାଇଁ ଧାର କରଜ କରି ଜମିରେ ଚାଷ କରିଥିଲେ। ଆଶା ଥିଲା ଏ ବର୍ଷ କିଛି ରୋଜଗାର କରିବେ, ହେଲେ ଫସଲ ଅମଳ ସମୟରେ ଚକଡ଼ା ପୋକ ଲାଗିବାରୁ ଭଲ ଅମଳ ଆଶା ମୌଳି ଯାଇଛି। ଗାଁର 200ରୁ ଉର୍ଦ୍ଧ୍ୱ ଚାଷୀଙ୍କର 300 ହେକ୍ଟର ଧାନ ଫସଲ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଦୁଃଖ ସାଜିଛି ଅଦିନିଆ ବର୍ଷା, ଦୁଇ ଦୁଇଟି ବର୍ଷାରେ ଉଜୁଡ଼ି ଯାଇଛି ଚାଷ। ବର୍ତ୍ତମାନ ଚାଷର ଠିକ ଥିଲା, ଦୁଇ ଯେଉଁ ଅଦିନିଆ ବର୍ଷା ହେଲା, ବହୁତ ବର୍ଷା ହେବା ଫଳରେ ଧାନ ତାକୁ ପୋକ ଖାଇଗଲେ, ନଷ୍ଟ ହେଲା। ତାକୁ ଔଷଧ ବି ପକାହେଲା, ଔଷଧ ପକାଇଲେ ତାକୁ ମାରିଲାନି, ପୁଣି ବର୍ଷା ହେଲା। ବର୍ଷା ହେଲା ପରେ ବର୍ତ୍ତମାନ ସମୁଦାୟ ଧାନ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସବୁ ଚାଷୀ ଚିନ୍ତାରେ, କେମିତି ଘର ଚଳିବ କିଛି ଜଣାପଡ଼ୁନି। ତେଣୁ ସରକାରଙ୍କ ତରଫରୁ କିଛି ଯଦି ପ୍ରୋତ୍ସାହନ ମିଳନ୍ତା ତାହେଲେ କିଛି ଉପକୃତ ହୁଅନ୍ତା। ସେ 4-5 ଏକର ମୁଁ ବ୍ୟବସାୟ ଭିତରେ ଲୋନ୍ କରି ସାର ଔଷଧ ପକାଇ ଭଲ ଭାବରେ ଚାଷ କରିଥିଲୁ, 100% ଫସଲ ହୋଇଥିଲା। କିନ୍ତୁ ଯେଉଁ ଅଦିନିଆ ବର୍ଷା ହେଲା, ମାଟି ଆଦ୍ର ରହିଲା, ପାଣି ହାଣିଲେ ମଧ୍ୟ ଶୁଖିଲାନି, ଫଳରେ ପାଚିରା ଧାନକୁ ଚକଡ଼ା ପୋକ ଖାଇଗଲେ। ଏବଂ ମଧ୍ୟ ଏଗ୍ରିକଲଚର ଅଫିସରଙ୍କ ପରାମର୍ଶ ନେଇକି ଔଷଧ ପକାଇଲୁ, ଧାନ ଦାଣ୍ଡି କରି ଆଡ଼େଇଲୁ, କିନ୍ତୁ ପୋକ କମିଗଲେ ଅବଶ୍ୟ, କିନ୍ତୁ କ୍ଷତି ବହୁତ କଲେ। ଆଉ ଯେଉଁ ପୋକ ରହିଲେ ଧାନକୁ ଖାଇଗଲେ, ପାଚିଲା ଧାନ ବି ଖାଇ ଶେଷ କରିଦେଉଛନ୍ତି। ଆଉ ଯେଉଁ ଆଶା ରଖିଥିଲୁ ଆମେ ଅମଳ କରିକି ଲୋନ୍ ଶୁଝିବୁ କିମ୍ବା କ୍ଷତି ଭରଣା କରିବୁ, ତାହାଟା ହେଇପାରିଲାନି। ଜଳସେଚିତ ଜମି ହୋଇଥିବାରୁ ଚାଷୀ ଫଳ ଅମଳ ପାଇଁ ଯଥାସମ୍ଭବ ସାର କୀଟନାଶକ ପ୍ରୟୋଗ କରିଥିଲେ, ହେଲେ ଶେଷରେ ଚାଷୀଙ୍କର ସବୁ ଆଶା ମୌଳି ଯାଇଛି। ଜଳବାୟୁରେ ପରିବର୍ତ୍ତନ ଓ ଦିନ ଓ ରାତିର ତାପମାତ୍ରାରେ ତାରତମ୍ୟ, ଘଞ୍ଚ ଚାଷ ଜମି ସହ ଅଧିକ ଖତ ସାର ପ୍ରୟୋଗ ଯୋଗୁଁ ପୋକ ଲାଗୁଥିବା କହିଛନ୍ତି କୃଷି ଅଧିକାରୀ। ଏଥିପାଇଁ ଖାଳିଆ ମେଣ୍ଟା, ଭଣ୍ଡାରୀ ଡିହା, ବରିପାଳ, ରାଧିକା ଦେଇପୁର ପଞ୍ଚାୟତରେ 50 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଚକଡ଼ା ପୋକ ଲାଗିଥିବା ସରକାରୀ ଭାବେ ସେ ପ୍ରକାଶ କରିଛନ୍ତି। ଏହାର ନିରାକରଣ ପାଇଁ ସଠିକ୍ ରୂପେ ଔଷଧ ପ୍ରୟୋଗ କରିବା ସହ ପରବର୍ତ୍ତୀ ପର୍ଯ୍ୟାୟରେ ସରକାରୀ ସହାୟତାରେ ମୁଗ, ବିରି, ସୋରିଷ ପରି ଫସଲ ଚାଷୀମାନେ ଲଗାଇ ପାରିବେ ବୋଲି କହିଛନ୍ତି ବ୍ଲକ କୃଷି ଅଧିକାରୀ। ଚାଷୀ ହାରାହାରି ଆମ ଗାଁରେ 250-300 ଚାଷୀ ଅଛନ୍ତି। ପ୍ରାୟ 200 ହେକ୍ଟର ଜମି ଧାନ ଚାଷ କରିଥିଲେ। ଇରିଗେଟ ଜଳସେଚିତ ଏରିଆ, ଧାନ ଭଲ ହୋଇଥିଲା, କିନ୍ତୁ ଏଇ ଯେଉଁ ଅଦିନିଆ ଝଡ଼ ଫଳରେ ଶେଷ ମୁହୂର୍ତ୍ତରେ ଚକଡ଼ା ପୋକ ସର୍ବନାଶ କରି ପକାଇଲେ। ଆପଣମାନେ ଦେଖୁଛନ୍ତି ପ୍ରାୟ ଏ ଧାନ ବିଲରେ ସବୁ ଅଗାଡ଼ି ହୋଇଯାଇଛି। ଚାଷୀକୂଳ ହତାଶ ହୋଇ ବସିଛନ୍ତି, ମୁଣ୍ଡରେ ହାତ ଦେଇ ବସିଛନ୍ତି, କ'ଣ କରିବୁ, କେମିତି ପରିବାର ସମ୍ଭାଳିବୁ, କୌଣସି ଉପାୟ ନାହିଁ। ଆଉ ବିଲକୁ ବି ଧାନ କାଟିବାକୁ ଲୋକମାନେ ଆଉ ଯିବେ ନାହିଁ। ତେଣୁ ସେ ବାବଦରେ ସରକାର ଏପର୍ଯ୍ୟନ୍ତ ଦୃଷ୍ଟି ଆକର୍ଷଣ ସରକାରଙ୍କୁ କରିଥିଲେ ମଧ୍ୟ ସରକାର କି ବିଭାଗୀୟ କର୍ମଚାରୀ କିଏ ଆସିକି ଦେଖୁନାହାନ୍ତି କି କ'ଣ କରାଯିବ, ହତାଶ ହେଇକି ଚାଷୀକୂଳ ବସିଛନ୍ତି ଆଉ। ଆକ୍ଚୁଆଲି ଚକଡ଼ା ପୋକଟାକୁ ଟିକେ କଣ୍ଟ୍ରୋଲ୍ କରିବା ଟିକେ କଷ୍ଟ ଟିକେ, କାରଣ ଲୋକ କ'ଣ ଅଭ୍ୟାସ କରୁଛନ୍ତି, କ'ଣ ଡାଇରେକ୍ଟ ମେଡ଼ିସିନ୍ ସ୍ପ୍ରେ କରିଦେବେ, ତା ପାଇଁ ଟିକେ ଆମର ପାଇ କରିବାକୁ ପଡ଼ିବ, ସେ ସାଇଡ଼୍ କରିବାକୁ ପଡ଼ିବ, ମାନେ ପାଇ କରି ପକାଇଲେ ମୂଳକୁ ସ୍ପ୍ରେ କଲେ ସେଇଟା ମରିବେ। ତେଣୁ ଯେଉଁମାନେ ସେଇଟା କରୁଛନ୍ତି ସେଇଟା କଣ୍ଟ୍ରୋଲ୍ ହେଉଛି, ଆଉ ଯେଉଁମାନେ କରୁନାହାନ୍ତି ଏତେ ଜମି କେମିତି କ'ଣ କରିବୁ, ସେଇଟା କଣ୍ଟ୍ରୋଲ୍ ହେଇପାରୁନି। ପ୍ରଥମେ ବିଳମ୍ବିତ ଓ ପରେ ଅଦିନିଆ ବର୍ଷା ସହ ଅମଳ ସମୟରେ ଚକଡ଼ା ପୋକ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।